नमस्कार निर्भय गुमर कथा को अनेक अनेक स्वागत प्रश्न जहा आम समस्त अति गुरुत्वपूर्ण एथिपाई गुरुत्वपूर्ण जे भारतर स्वाभिमान भारतर गोटे निजस्व अस्मिता अच्छी ताकू चैलेंज करी जदि खलिस्तानी समर्थक माने लाल किला रे प्रवेश करी पारंते एवं खलिस्तानी पताका उड़ी पारंती यह आम समस्त को लज्जा करिबा कथा किंतु सही जो चासी आंदोलन नाम रे जहाकू कांग्रेस आप एवं बाम दल टुकड़े टुकड़े ग्यांग जहाकू समर्थन करती साधारणतंत्र दिवस रे ट्रैक्टर राली नाम रे जहा हेला ताकु आपण पसंद बा समर्थन करूछंती ना विरोध करूछंती मतामत अवश्य देबे कारण सरकार आसीबो जीवो किंतु जातीय संघति अखंडता को जे चैलेंज करिवो एवं जो दल ताकु समर्थन करिवो प्रचंड पटरे रहिकी कारण समान को मोदी पसंद नुहे ए धरणर जो विकृत मानसिकता आपण केते पसंद करूछंती आपण निश्चय जणैबे उत्तर माध्यम रे आपणकर मतामत अत्यंत जरूरी एथर आसीबा प्रसंग को आकुर अनेक थर आमी जेते बेले कहूं अनेक मने करंती जे एक पाखिया आदौ एक पाखिया नु जहा घटुछि जहा घटिबा को जाउछि तारी उपरे एक अनासक्त आकलन आम करने चेष्टा करुचु आपण मानक बुझेवाई चेष्टा करुचु आज जो प्रसंग आम नहींचु से प्रसंगटी हूँ सबकि ठीक चलनी शासक दल रे बाहर को दिशई भारी सुंदर भितरे देख भारी नारखार आज तारी उपरे जे केमिती जदुवंशर परिणति भोगिबाकु जाउछि विजु जनता दल तारी उपरे मु नवीन दास निर्भय रे जेतु मु जदुवंश कथाटी कहिलिनी आपनको खाली मने पकेई दउछि टिके द्वापर जुगर कथा सेतेबेले माने आमर जिमिति नवीन बाबू विजु जनता दल पई सेमिति श्रीकृष्ण द्वारिकाधीश से जदुकूल तांकरी भरोसा रे से कहा को आ मानु नथिले जदुवंशी ऋषि को भी इलेती करिबा आरंभ कर देथिले ये सेमिति नवीन बाबू को पाई ये कहा को मानिबा अवस्था रे नाहंती विजु जनता दल रो जो माने यंग से माने तांको आखिरे जो माने वरिष्ठ जो माने संभ्रांत जो माने ए दल को गढ़ी चंती जो माने गढ़ीबारे सहायक होती जो माने तांको व्यंग करिबा अपमानित करिबा अपदस्त करिबा ये एक प्रकार मानसिक थी जहाँ जदुवंश थिला द्वापर रे ये कली जुगरे आम ओडिशा रे ये विजु जनता दल रो मानसिकता अवस्था पूरा खाप खाई जाउछि कहबाकु पड़ब आसीबा उदाहरण गोटे दुटे देवे जो माने दल गढ़ी से तो नहांती जो माने अच्छा किभली अप्रस्तुत अपदस्त अपमानित लांछित करा जाई पारिबो ये गोटे विधिवद्ध योजना चली प्रथमे कहिबू जे खाननगर रे बस टर्मिनाल करने शुभ दे 23 तारीख दिन नेताजी जयंती जयंती ना हम नेताजी बस टर्मिनाल एमती तो शिलान्यास करी माने थोबरा हो गले नवीन बाबू जोटी करुंट सरुची न सरुची से कथा किए जानुची शिला देखिले आम जाति बहुत खुशी हुए भोट तो चली छाड़ू कटक सांसद
ଭର୍ତ୍ତୃହରି ମହତାବ ଜାନୁଆରୀ ଛବିଶରେ ଗୋଟେ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କହିଲେ ଯେ ଯେଉଁ ଜାଗାରେ ବସ୍ ଟର୍ମିନାଲ ମାନେ ଖାନଗରରେ ଯେଉଁ ବସ୍ ଟର୍ମିନାଲ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ, ଯେଉଁଠି ଶିଳା ଆଧାରଶିଳା ରଖିଲେ ମୁଖ୍ୟମନ୍ତ୍ରୀ, ତାହା ଠିକ୍ ହେଇନାହିଁ। ଏ ଗୁଗୁଲ୍ ମ୍ୟାପ୍ ଦେଖିକି ମୁଖ୍ୟ ସଚିବ ତାଙ୍କ ପ୍ରକୋଷ୍ଠରେ ଦେଖିକି ଏଇଟା ସ୍ଥିର କରିଛନ୍ତି। ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ହେଇନାହିଁ। ଆଉ ଦ୍ୱିତୀୟରେ ହେଉଛି, ଯେଉଁ ଜାଗାରେ କରୁଛନ୍ତି ସେ ଜାଗାଟା ଉପଯୋଗୀ ନୁହେଁ। କାରଣ ଯଦି ଲିଙ୍କ ରୋଡ଼ ଆଡ଼ୁ ଆସିବ, ଲିଙ୍କ ରୋଡ଼ରେ ବାଦାମ ବାଡ଼ି ଅଛି, ସେଠି ତ କ୍ରାଉଡ଼େଡ଼, ସେପଟେ ଯଦି ଆସିବ ତାହେଲେ ସେଠି ମଧ୍ୟ ଅସୁବିଧା ହେବ ଗାଡ଼ି ଗୁଡ଼ା ଯଦି ଖାନନଗରକୁ ଆସିବ। ଯଦି ରିଙ୍ଗ ରୋଡ଼ ବାଟେ ଆସେ ସେଥିରେ ମଧ୍ୟ ବହୁ ସମସ୍ୟା ଅଛି। ଏକ ତ କାଠଯୋଡ଼ି କୋଳ, ତାପରେ ସେଠି ବିଶ୍ୱନାଥ ପଣ୍ଡିତଙ୍କ ଅଛି ପାଠାଗାର, ଶ୍ମଶାନ, ମନ୍ଦିର, ତେଣୁ ଇଏ ଗୋଟେ ପ୍ରକାର ଅବ୍ୟବସ୍ଥା ଭିତରକୁ ଯିବ। ସେ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ କହିଲେ, ସରକାର ସ୍ପଷ୍ଟୀକରଣ ଦେବା ଉଚିତ ଥିଲା। ସରକାର କହିବା କଥା ଯେ କହିଥାନ୍ତେ ଯଦି ଯେ ନା, ଯେଉଁ ସବୁ ସମସ୍ୟା ଅଛି ବା ସମସ୍ୟା ଆସିବ ତାହାକୁ ଆମେ ସମାଧାନ କରିଦେବୁ, ସବୁ କଥା ଆମେ ବିଚାରକୁ ନେଇକି ସେଠି କରାଯାଇଛି, କାହିଁକି ଗୋପାଳପୁର ବାଲିକୁଦାରେ ହେଇପାରୁନାହିଁ, 10 ବର୍ଷ ହେଇଗଲାଣି ସେଠି ଚାଲିଛି, ସେ ତାର ଉତ୍ତର କେହି ଦେଉନାହାନ୍ତି, ଛାଡ଼ି ଦିଅନ୍ତୁ। ସରକାର କୌଣସି ସ୍ପଷ୍ଟୀକରଣ ନ ଦେଇକି ତାଙ୍କୁ ଅପଦସ୍ଥ କରିବା ପାଇଁ ଆସିଲେ ସୁବାସ ସିଂ ଓ ସୌଭିକ ବିଶ୍ୱାଳ। ସୁବାସ ସିଂ ଇଏ ଭଦ୍ର ବ୍ୟକ୍ତି, ଧାର ଧାରି ନଥିଲେ ବିଜୁ ଜନତା ଦଳରେ, ଇଏ ନିରୁତା କମ୍ୟୁନିଷ୍ଟିଆ, ସରକାର ଜମି ଅଧିଗ୍ରହଣ କରୁଛନ୍ତି ବୋଲି ସେଥିରେ ସେ କମ୍ୟୁନିଷ୍ଟ ଦଳରୁ ଆସିକି ବହେ ପିଟା ଖାଇଥିଲେ ପୋଲିସଠୁ, ଏଇ ନବୀନ ପଟ୍ଟନାୟକଙ୍କ ପୋଲିସଠୁ, କିନ୍ତୁ ପଟାମୁଣ୍ଡେଇ କନେକ୍ସନ୍ ଯୋଗୁଁ ସେ ଆସିଲେ ବିଜୁ ଜନତା ଦଳରେ ସାମିଲ ହେଲେ। ବିଜୁ ଜନତା ଦଳ ଯିଏ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଇଏ କରୁଥିଲେ ସେ ବର୍ତ୍ତମାନ ରାଜ୍ୟସଭା ସାଂସଦ, ତୁରନ୍ତ ତାଙ୍କୁ ବ୍ୟବହାର କରାଗଲା। ତାଙ୍କର ଦୋଷ ନାହିଁ, ମୁଁ ଆଦୌ ସୁବାସ ସିଂଙ୍କର ଦୋଷ ଦେବି ନାହିଁ, ଯାହା ଅନୁପ୍ରେରିତ ତୃତୀୟ ମହଲାରୁ ତା କଥିତ ସିଏ ସମାଲୋଚନା କଲେ ଭର୍ତ୍ତୃହରି ମହତାବଙ୍କୁ, ଯେ ପ୍ରତିଷ୍ଠାତା ସଦସ୍ୟ ଯିଏ ଅଛନ୍ତି, ଅନେକ ଦିନ ଧରିକିରି ଜିତିକି ଆସୁଛନ୍ତି କଟକର, କଟକ ସାଂସଦ ହୋଇକି କଟକ ସମ୍ପର୍କରେ କିଛି ମନ୍ତବ୍ୟ ଦେଲେ ତାଙ୍କୁ ସମାଲୋଚନା କଲେ, ଜାଣିନାହାନ୍ତି, କହିଲେ ଖାନନଗରବାଲାଙ୍କ ସାଙ୍ଗରେ ସବୁ ଆଲୋଚନା ହୋଇଛି, ସବୁ କଥା ଛିଡ଼ିଛି, ଯାହା ହୋଇଛି ଠିକ୍ ହୋଇଛି, କିନ୍ତୁ ଖାନନଗରବାଲା କହୁଛି ନା ଆମ ସହିତ କିଏ ଆଲୋଚନା କରିନାହାନ୍ତି ଆସିଲା। ତେଣୁ ପୁରୁଖା ନେତାଙ୍କୁ ଅପମାନିତ କରିବା ପାଇଁ ବିଜୁ ଜନତା ଦଳର ଯେଉଁ ନେତୃତ୍ୱ, ଯେଉଁ ନୂଆ ନେତୃତ୍ୱ ଆମେ କହିବୁ, ଇଏ ଖାଲି ରବର ଷ୍ଟାମ୍ପ ନେତୃତ୍ୱ, ଯିଏ ଆକ୍ଚୁଆଲ ପାୱାର ଯିଏ ଏନ୍ଜୟ କରୁଛି, ଏକ୍ସରସାଇଜ୍ କରୁଛନ୍ତି, ସିଏ କାହାକୁ ଲଗେଇବେ? ଯିଏ ନଥିଲା କାଲି ଦଳରେ ତାଙ୍କୁ ହିଁ ଲଗେଇକି ଅପମାନିତ କରିବେ। ଇଏ ହେଲା ପାର୍ଟ ୱାନ୍। ସୌଭିକ ବିଶ୍ୱାଳ କାଲକା ଛୋକରା, ସିଏ ବି ସାଂସଦଙ୍କୁ ସମାଲୋଚନା କରିକି ବାହାରିଛି, ତାଙ୍କର କ'ଣ ଦୋଷ? ଯାହା କୁହାଗଲା କରିବା ପାଇଁ କୁହାଗଲା, ମାନେ ଛୋଟ ପିଲାଙ୍କୁ ଲଗେଇକିରି ବରିଷ୍ଠ ନେତାଙ୍କୁ ଅପମାନିତ କରିବା, ଇଏ ଗୋଟିଏ ପ୍ରକ୍ରିୟା, ପରମ୍ପରା, ଧାରାରେ ପରିଣତ ହୋଇଛି ବିଜୁ ଜନତା ଦଳରେ, ଅତି ସାଂଘାତିକ। ଆପଣଙ୍କୁ ଛୋଟିଆ କଥା ବୋଲି ଭାବିପାରନ୍ତି, କିନ୍ତୁ ଆଦୌ ଏହାର ପରିଣତି ଅତ୍ୟନ୍ତ ଭୟଙ୍କର ହେବ। ଆଗରୁ କହୁଛି, ଏବେ ବି କହୁଛି, ଦ୍ୱିତୀୟଟି ଆସିବା, ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷା ଯେଉଁଟି ହେଲା, ଯେଉଁ ଭିନ୍ନକ୍ଷମ ଯେଉଁ ପଳାଶପଲ୍ଲୀରେ, ଯେଉଁ ତାଙ୍କର ଅଫିସରେ ଯେଉଁମାନେ ରହୁଥିଲେ ସେଠି ସେକ୍ସ ରେକେଟ୍ ଚାଲୁଥିଲା, ଇଏ କରୁଥିଲା, ୟାକୁ ନେଇକିରି ଯେଉଁ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷା ସୁଲୋଚନା ଦାସ, ସେ କହିଲେ ଯେ ଏମିତି ଗୋଟେ ସାଙ୍ଘାତିକ କଥା ଆସିଛି, ମୁଁ ଯାଇକି ତଦନ୍ତ କରିବି, ଏତିକି କହିଛନ୍ତି, ତଦନ୍ତ କରି ଗଲେ, ତଦନ୍ତ କରିଛନ୍ତି ଏବଂ ସବୁ କଥା ବୁଝିସାରିଲା ପରେ ମୁଁ ୟାଙ୍କ ବିରୋଧରେ ସୋସିଆଲ ମିଡ଼ିଆରେ ଦିଲ୍ ସେ ନବୀନ, ଇଏ ଗୋଟିଏ ସବୁ ବିଜୁ ଜନତା ଦଳର କେତେ ରକମର ଅଛି, ସେ ଗୋଟେ ହେଲେ ଗୋଟେ ଗ୍ରୁପ୍ ହେଲେ ଦିଲ୍ ସେ ନବୀନ, ତାଙ୍କ ଦିଲ୍ଲେ ତ ନବୀନ ଅଛନ୍ତି,
ଇଏ ସମାଲୋଚନା କଲେ ତାଙ୍କରି ଦଳର ମାନେ ବିଜୁ ଜନତା ଦଳର ଲୋକେ ବିଜୁ ଜନତା ଦଳର ନେତ୍ରୀ ସୁଲୋଚନା ଦାସଙ୍କୁ କ'ଣ କହିଛନ୍ତି ମୁଁ ଖାଲି ପଢ଼ି ଦେଉଛି। ହାତ ଯୋଡ଼ୁଛୁ, ଯେଉଁ କଂଗ୍ରେସରୁ ଆସିଥିଲେ ସେଠିକି ପଳାନ୍ତୁ। ୟାକୁ ଦଳକୁ ଆଣିଥିଲେ ଇଏ କଂଗ୍ରେସରେ ଥିଲେ, ସେଥିରେ ସନ୍ଦେହ ନାହିଁ। ୟାଙ୍କୁ ଆଣିଥିଲେ ନବୀନ ବାବୁ, ୟାଙ୍କୁ ଅଧ୍ୟକ୍ଷା ବନେଇଛନ୍ତି ନବୀନ ବାବୁ। କିନ୍ତୁ ଇଏ ବିଜୁ ଜନତା ଦଳର ଗୋଟିଏ ଗୋଷ୍ଠୀ ସେ କହୁଛନ୍ତି ଯେଉଁ କଂଗ୍ରେସକୁ ଆସିଲେ ସେ କୋଉଠିକି ପଳାନ୍ତୁ, ମାନେ ସତେକି ନିଜେ ଆସିକି ନିଜେ ପଶି ଯାଇଥିଲେ, ଛାଡ଼ନ୍ତୁ। ଇଏ ଆହୁରି ସାଙ୍ଘାତିକ ଅଭିଯୋଗ, ଯଦି ଅନ୍ୟ କିଛି ଅପରାଧ ହୋଇଛି ତେବେ ପୁଲିସ ତଦନ୍ତ କରିବା କଥା, ଇଏ କାହିଁକି ତଦନ୍ତ କରିବେ ଆଜ୍ଞା? ଇଏ ଲୋକ ବୁଝିନାହାନ୍ତି ପୁଲିସରେ ନଭେମ୍ବର ମାସରୁ ହୋଇଛି, ପୁଲିସ ନଭେମ୍ବର ମାସରୁ କି ତଦନ୍ତ କରୁଥିଲା? ପୁଲିସ ନଭେମ୍ବରରୁ ଜାଣିଥିଲା, ମୁଁ ଆହୁରି କହିଦେଉଛି, ଏଥିରେ ମନ୍ତ୍ରୀ ଆଉ ବିଧାୟକ ସମ୍ପୃକ୍ତ ଜାଣିକି ତାଙ୍କ ଜାଣତରେ ସେଠି ସେକ୍ସ ରେକର୍ଡ଼ ଚାଲିଥିଲା, ଏବଂ ତାର ସମ୍ପାଦକ ଯେ ଫେରାର ହୋଇଯାଇଛନ୍ତି, ଖୋଜିଲେ ମିଳୁନାହାନ୍ତି, କେଉଁ ରାଜନୈତିକ ନେତାଙ୍କ ଶରଣରେ ଅଛନ୍ତି। ଇଏ କିନ୍ତୁ ଗୋଟିଏ ଗୋଷ୍ଠୀ ବିଜୁ ଜନତା ଦଳ ଭିତରୁ ଗୋଟିଏ ଗୋଷ୍ଠୀ ବାହାରିଲେ ସୁଲୋଚନା ଯେଉଁଠୁ ଆସିଥିଲା ସେଇଠି ପଳା, ତା ହେଉଛି ସୁଲୋଚନାଙ୍କର ଯିଏ ମେଣ୍ଟର ତାଙ୍କ ଅବସ୍ଥା ତ ଭଲ ନାହିଁ। ପ୍ରତାପ ଦେବ ବାବୁଙ୍କୁ ଆମେ କ'ଣ କହିବୁ, ସେ ତାଙ୍କର କାହାର ଶରଣକୁ ଯାଇଛନ୍ତି ସେ ଅତ୍ୟନ୍ତ ଗମ୍ଭୀର କଥା, ଆମେ ସେ ବିଷୟକୁ ଯିବୁନି। କିନ୍ତୁ ଦଳର ଜଣେ ନେତ୍ରୀଙ୍କ ବିରୋଧରେ ଏ ଧରଣର ସୋସିଆଲ ମିଡ଼ିଆରେ ପ୍ରଚାର କେତେ ଦୁର୍ଯଥାର୍ଥ। ଏଥର ଆସିବା ତିନି, ବିଜୁ ଜନତା ଦଳରେ ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କର ପୁଅମାନେ ଥିଲେ, ଏୟୁ ସିଂହ, ଭର୍ତ୍ତୃହରି ମହତାବ, ବିଜୟ ଶ୍ରୀ ରାଉତରାୟ, ତଥାଗତ ଶତପଥି। ଏକ ତଥାଗତ ଶତପଥି ଆପଣ ଜାଣିଛନ୍ତି, ସେ ବେଳଙ୍ଗୁ ସାବଧାନ ଭାଗ, ଏଥିରେ ନା ଦଳରେ ନା କେଉଁଥିରେ ସେ ଆଉ ନାହାନ୍ତି, ନା ତାଙ୍କୁ କେହି ଲୋଡ଼ୁ ବି ନାହାନ୍ତି, ଗଲା। ବିଜୟଶ୍ରୀ ରାଉତରାୟ ନୀଳମଣି ରାଉତରାୟଙ୍କ ପୁଅ, ତଥାଗତ ଶତପଥି ନନ୍ଦିନୀ ଶତପଥିଙ୍କ ପୁଅ। ବିଜୟଶ୍ରୀ ରାଉତରାୟ ହେଲେ ନୀଳମଣି ରାଉତରାୟଙ୍କ ପୁଅ, ସିଏ କହିଲେ ସିଏ ବେଳଙ୍ଗୁ ସାବଧାନ ନିଜ ପୁଅକୁ ଛାଡ଼ି ଦେଇକି ସିଏ ତାର ନହେଲେ ସିଏ ବି ଅପଦସ୍ଥ ହୋଇଥାନ୍ତେ, ତାଙ୍କୁ ବି ଗୁଛି କାଟି ଦେଇଥାନ୍ତେ। ଏୟୁ ସିଂହଦେଓ ବଲାଙ୍ଗୀର ରାଜ ପରିବାର, ସିଏ ବର୍ତ୍ତମାନ କାନ୍ଦୁଛନ୍ତି, ତାଙ୍କ ପୁଅ କଳିକେଶ କାନ୍ଦୁଛନ୍ତି, ଅବସ୍ଥା ଏମିତି ଯେ ସିମୟୀ ମିଶ୍ରଙ୍କୁ ନେଇକି ତାଙ୍କୁ ପୁରା ଅପମାନିତ ଅପଦସ୍ଥ ଲାଞ୍ଛିତ କରିବା ପାଇଁ ଚେଷ୍ଟା ଚାଲିଛି ଏୟୁ ଆଉ ତାଙ୍କ ପରିବାରକୁ। ବାକି ଥିଲେ ହରିକୃଷ୍ଣ ମହତାବଙ୍କ ପୁଅ ଭର୍ତ୍ତୃହରି ବାବୁ, ତାଙ୍କ ପିଛା ଏବେ ସୁବାସ ସିଂ ଆଉ ସୌଭିକ ବିଶ୍ୱାଳଙ୍କୁ ଲଗାଇ ଦିଆଯାଇଛି। ସମ୍ମାନ, ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ପଲିସି, ୟଙ୍ଗ ପିଲାଙ୍କୁ ଲଗାଇକି ଯେଉଁମାନେ ମୁଖ୍ୟମନ୍ତ୍ରୀ, କେବଳ ସିଏ ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ ହୋଇକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବେ, ଆଉ ସବୁ ମୁଖ୍ୟମନ୍ତ୍ରୀଙ୍କ ପୁଅକୁ ଯେନ ତେନ ପ୍ରକାରଣ ଅପମାନିତ କରିକି ଅପଦସ୍ଥ କରିକି ଯା ଦଳରୁ, ଇଏ ଯେମିତି କହିଛନ୍ତି ନା ଯେଉଁ କଂଗ୍ରେସରୁ ଆସିଲେ ସେଇଠିକି ପଳାନ୍ତୁ, ଏମାନଙ୍କୁ କହୁଛି ତୁମେ ଆମ ବିଜୁ ଜନତାରୁ ପଳ। ଇଏ ଗୋଟିଏ କଥା, କେବଳ ଜଣେ ରହିଲେ ସେ ଶରଣକୁ ପଶିଛନ୍ତି, ସେ କେତେ ଦିନ ରହିବେ ଆମେ ଜାଣିନୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜ୍ୱାଇଁ, ସେ ପୁଅ ନୁହନ୍ତି, ଜ୍ୱାଇଁ, ସେ ଶରଣରେ ଅଛନ୍ତି, ଶରଣରେ ଅଛନ୍ତି, କିନ୍ତୁ ଆମକୁ ଲାଗୁନାହିଁ ସିଏ ବି ବେଶୀ ଦିନ ତିଷ୍ଠିବେ, କାରଣ ଏଠି ଯାହାର ସ୍ୱାଭିମାନ ଅଛି କେହି ବିଜୁ ଜନତା ଦଳରେ ତିଷ୍ଠିବେ ବୋଲି ଆମେ ଆଶା କରୁନାହୁଁ। ଆଜି ହେଉଛି ଏତିକି, ଆପଣ ଅନୁଶୀଳନ କରିବେ ଯଦୁବଂଶର ଅବସ୍ଥା ବିଜୁ ଜନତା ଦଳର ହେବାକୁ ଯାଉଛି କି ନାହିଁ, ଆପଣମାନଙ୍କର ମଧ୍ୟ ଅନାସକ୍ତ ଆକଳନ ଆମେ ଚାହୁଁଛୁ। ଆଜି ଏତିକି, ନମସ୍କାର।